ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। 6ଟି ଛୋଟ ଛୋଟ ଦରକାରୀ କିଚେନ୍ ଟିପ୍ସ ଯାହା ଆପଣମାନଙ୍କ କାମରେ ଆସିପାରିବ। ତେବେ ଆସନ୍ତୁ ଜାଣିବା। ପ୍ରଥମଟି ହେଲା କଞ୍ଚାଲଙ୍କା ଫ୍ରିଜରେ କିମ୍ବା ବାହାରେ ଯେଉଁଠାରେ ରଖିଲେ ମଧ୍ୟ ବହୁତ ଶୀଘ୍ର ଖରାପ ହୋଇଯାଏ। ତେଣୁ କଞ୍ଚାଲଙ୍କାକୁ ବେଶୀ ଦିନ ତାଜା ରଖିବାକୁ ଚାହୁଁଥିଲେ ତେବେ କଞ୍ଚାଲଙ୍କାର ଡେମ୍ଫକୁ ଛିଣ୍ଡାଇ ଦେବେ। କାହିଁକିନା ଡେମ୍ଫକୁ ନ ଛିଣ୍ଡାଇଲେ କଞ୍ଚାଲଙ୍କା ପଚିଯିବ। ଲଙ୍କାର ଡେମ୍ଫାକୁ ଛିଣ୍ଡାଇ ପେପରରେ ଗୁଡ଼ାଇ ଫ୍ରିଜରେ ରଖିଦିଅନ୍ତୁ। ଦ୍ୱିତୀୟ ନମ୍ବରଟି ହେଲା ଲେମ୍ବୁକୁ ଫ୍ରିଜରେ ରଖିଲେ ଶୀଘ୍ର ଶୁଖିଯାଏ, ବେଶୀ ଦିନ ରହେନାହିଁ। ତେଣୁ ଲେମ୍ବୁକୁ ପେପରରେ ଗୁଡ଼ାଇ ଫ୍ରିଜରେ ରଖିଲେ ବହୁତ ଦିନ ସତେଜ ରହିବ। ତୃତୀୟଟି ହେଲା ବର୍ଷା ଦିନରେ ସୁଜିରେ ଶୀଘ୍ର ପୋକ ଲାଗିଯାଏ। ତେଣୁ ସୁଜିକୁ ହାଲକା ଭାଜି ଦିଅନ୍ତୁ କିମ୍ବା ଖରାରେ ଶୁଖାଇ ରଖନ୍ତୁ। ଏହିପରି କଲେ ପୋକ ହେବ ନାହିଁ। ଚତୁର୍ଥଟି ହେଲା ମାଛ ରୋଷେଇ କଲାବେଳେ ଆଇଁଷ ଗନ୍ଧ ଘରସାରା ଖେଳିଯାଏ। ଏହି ଗନ୍ଧକୁ କମ୍ କରିବା ପାଇଁ ମାଛ ଧୋଇ ସାରିବା ପରେ ମାଛରେ ଲୁଣ, ହଳଦୀ ଓ ଲେମ୍ବୁରସ ଗୋଳାଇ ଭାଜିଲେ ଆଇଁଷ ଗନ୍ଧ କମ୍ ହୁଏ। ପଞ୍ଚମଟି ହେଲା କେକ୍ ଉପରେ ସୁନ୍ଦର ଭାବରେ ଆଇସିଂ କରିବାକୁ ଚାହୁଁଥିଲେ ଛୁରୀକୁ କ୍ଷୀର କିମ୍ବା ଗରମ ପାଣିରେ ବୁଡ଼ାଇ ବ୍ୟବହାର କରନ୍ତୁ। ଷଷ୍ଠଟି ହେଲା ଅଦାକୁ ଘରେ ଅଧିକ ଦିନ ସାଇତି ରଖିବା ପାଇଁ ଗୋଟିଏ ପାତ୍ରରେ ବାଲି ରଖନ୍ତୁ। ସେହି ବାଲିରେ ଅଦାକୁ ପୋତି ଦେଇ ପାଣି ପକାଇ ଦେବେ। ବାଲି ଶୁଖିଗଲେ ଅଳ୍ପ ଅଳ୍ପ ପାଣି ପ୍ରତିଦିନ ଛିଞ୍ଚୁଥିବେ। ଏହାଦ୍ୱାରା ବାଲି ଓଦା ରହିବ ଓ ଅଦା ସତେଜ ରହିବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।